ସାଙ୍ଗ ମାନେ ଆଜି ଆମ ଘରକୁ ମୋ ହଜବେଣ୍ଡଙ୍କର କେତେ ଜଣ ସାଙ୍ଗ ଗୁଡାଏ ଆସିଛନ୍ତି, ତ ସେମାନଙ୍କ ପାଇଁ ବୋଲି ସ୍ପେସିଆଲ ମ୍ୟାଗି ପାର୍ଟି ସେ ରଖିଛନ୍ତି। ତ କାହିଁକି ସେ ମ୍ୟାଗି ପାର୍ଟି ରଖିଛନ୍ତି ଚାଲନ୍ତୁ ଜାଣିବା ଭିଡିଓ ମାଧ୍ୟମରେ। ତ ଚାଲନ୍ତୁ ସାଙ୍ଗମାନେ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଦିଅର ବାବୁ ମାନେ ମୋ ହଜବେଣ୍ଡଙ୍କ ଛୋଟ ଭାଇ। ତ ଇଏ ହେଉଛନ୍ତି ଆମ ସାଇର କିଲର ବଏ ଶିବାୟା। ତ ଶିବାୟା ଦେଖନ୍ତୁ ସାଙ୍ଗମାନେ, ଆଉ ଏବେ ଷ୍ଟାର୍ଟ ହେଇଗଲା ମ୍ୟାଗି ପାର୍ଟି। ଆଉ ଏଠି ହଜବେଣ୍ଡଙ୍କର ସବୁ ସାଙ୍ଗମାନେ ବସି ମ୍ୟାଗି ଖାଇବା ଆରମ୍ଭ କରିଛନ୍ତି। ଏ ହେଉଛନ୍ତି ଆମର ମେଗାଷ୍ଟାର ସୋନୁ ଭାଇ। ଏ ହେଉଛନ୍ତି ମୋ ହଜବେଣ୍ଡ। ଏ ହେଉଛନ୍ତି ଆମର ଚାଇନା ବ୍ରୋ, ସେ ଚେନ୍ନାଇର ସୃଷ୍ଟି ହେଇଛି। ସୁରେଶ ଫିଟନେସ ଭାଇ ବହୁତ ଜିମ୍ କରୁଛନ୍ତି, ଆଉ ଦେଖନ୍ତୁ ଆଉ ହେଲେ ମୋ ଦିଅର ବାବୁ କେବି ଜିମ୍ ଆସିଲେ ମିଷ୍ଟର କମେଡିଆନ ଶିବାୟା ଗ୍ୟାରେଜ। ୟାଙ୍କର ଗୋଟେ ବଡ ଗ୍ୟାରେଜ ଟେ ଅଛି, ଯାହାର ଗାଡି ଯଦି ଖରାପ ହୁଏ ତାହେଲେ ୟାଙ୍କ ପାଖକୁ ଆଣିକି ଆପଣ ମାନଙ୍କ ମ୍ୟାଗି କେମିତି ହେଇଛି କହିଲ? ଆପଣଙ୍କ ସାଙ୍ଗ ମାନେ ଆସିଛନ୍ତି, କେତେ ଖୁସି ଅଛନ୍ତି ଆପଣ? ଖୁସିର କାରଣ ଭାଇ, ତମର ଖୁସିର କାରଣ କଣ? ଜବାବ ଦିଅ କଣ ହେଲେ ଖୁସିର କାରଣ ହଉଛି ଗ୍ୟାରେଜ ଭାଇ ଆସୁଛି। ଆଉ ମୋ ଶଳା ଆସୁଛି, ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ସାଙ୍ଗ ହୋଇ ଏକାଠି ବସି କେତେ ଖୁସିରେ ଖାଉଛନ୍ତି, ଆଉ ଖାଇ ବହୁତ ମଜା ନେଉଛନ୍ତି। ହଁ ହଁ, ମୁଁ ବି ଖାଇବି। ୱାଓ, କେମିତି ଲାଗୁଛି ସାଙ୍ଗମାନେ ଏଇ ମ୍ୟାଗି ପାର୍ଟିକୁ ଦେଖିକି? ତ ସେମାନେ ତାଙ୍କର ମ୍ୟାଗି ଖାଇବା ଷ୍ଟାର୍ଟ କରିଦେଲେ ସାଙ୍ଗମାନେ। ବର୍ତ୍ତମାନ ମୁଁ ଏବେ ମ୍ୟାଗି ଖାଇବି, ମୋ ପାଖକୁ ଆସିକି ବି ପହଞ୍ଚି ଯାଇଛି ମ୍ୟାଗି। ସାଙ୍ଗମାନେ ହଜବେଣ୍ଡଙ୍କ ପାଖକୁ ହଠାତ୍ ତାଙ୍କ ସାଙ୍ଗମାନେ ଆସି ହଠାତ୍ ପହଞ୍ଚିଗଲେ, ଯାହାଫଳରେ କି ହଜବେଣ୍ଡଙ୍କ ପାଇଁ ବୋଲି ଗୋଟେ ସରପ୍ରାଇଜ୍ଟା ରହିଲା। ସେଥିପାଇଁ ବୋଲି ହଜବେଣ୍ଡ ମଧ୍ୟ ସେମାନଙ୍କୁ ସରପ୍ରାଇଜ୍ଲି ଗୋଟେ ମ୍ୟାଗି ପାର୍ଟି ଦେଇଥିଲେ। ତ ଆଜିର ଏଇ ବ୍ଲଗ୍ସଟାକୁ ଏଇଠି ରଖୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ସି ୟୁ, ଲଭ୍ ୟୁ ଅଲ୍।